ଅଭିନବ ଉପାୟରେ ନବବର୍ଷ ପାଳନ ଯାଜପୁର ଜିଲ୍ଲାର ଅପହଞ୍ଚ ଇଲାକା ନଗଡ଼ାରେ ପହଞ୍ଚି ନବବର୍ଷ ପାଳନ କରିଛି ବ୍ରଦରହ ଗ୍ଲୋବାଲ ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ। ତେବେ ଭୁବନେଶ୍ୱର ଏ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ନଗଡ଼ାରେ ପହଞ୍ଚିଛନ୍ତି। ପ୍ରଥମେ କୁନି କୁନି ପିଲାମାନଙ୍କ ସହିତ କେକ୍ କାଟି ନୂଆବର୍ଷ ପାଳନ କରିଥିଲେ। ତାପରେ ପିଲାମାନଙ୍କୁ ଛତୁଆ ବିସ୍କୁଟ ଚକୋଲେଟ୍ ଏବଂ ବାଦାମ ଆଦି ପୁଷ୍ଟିକର ଖାଦ୍ୟ ବଣ୍ଟନ କରିଛନ୍ତି। ତା ସହିତ ପାଠପଢ଼ା ପାଇଁ ମଧ୍ୟ ସ୍ଲେଟ୍ ଖଡ଼ି ଏବଂ ବର୍ଣ୍ଣବୋଧ ବହି ଆଦି ଯୋଗାଇ ଦେଇଛନ୍ତି।